ସାଙ୍ଗମାନେ ସ୍ୱାମୀକୁ ସବୁବେଳେ ଖୁସିରେ ଦେଖିବା ପାଇଁ ଯଦି ଚାହୁଁଥାନ୍ତି ତାହେଲେ କିଛି ଉପାୟ କରିବାକୁ ପଡ଼ିବ। ଉପାୟଟା କ'ଣ ହେଉଛି, ସବୁବେଳେ ସ୍ୱାମୀଙ୍କ ଆଗରେ ତାଙ୍କ ଘର ପରିବାର ମାନେ ତାଙ୍କ ବାପା ମା ଭାଇ ଭାଉଜ ସାନ ଭାଇ ସାନ ଭାଉଜ କିମ୍ବା ତାଙ୍କ ନଣନ୍ଦ ନଣନ୍ଦେଇବର ଟୋଟାଲି ଏଣ୍ଟାୟାର ଫ୍ୟାମିଲି ତାଙ୍କୁ ସବୁବେଳେ ଏମିତି ଉଠେଇବ ଯେମିତି ତାଙ୍କ ମୁଣ୍ଡଟା ଯାଇକି ସ୍ୱର୍ଗରେ ବାଜିବ। ବୁଝିପାରିଲେ? ସବୁବେଳେ ସ୍ୱାମୀଙ୍କ ଆଗରେ ତାଙ୍କ ପରିବାରକୁ ଟେକିକି କହିବ ଯେ ସେ ବହୁତ ଭଲ, ମତେ ବହୁତ ଭଲ ପାଆନ୍ତି। ବୁଝିପାରିଲେ? ତାହେଲେ ଯାଇ ତୁମ ସ୍ୱାମୀ ତୁମକୁ ବହୁତ ଭଲ ପାଇବ। ଆଉ ଗୋଟେ ଜିନିଷ ହେଲା, ଶାଶୁ ଆଡେ ଗାଲରେ ବୋହୁକୁ ଖୁନ୍ଦାଇ ଦଉଥାଉ, ସାହି ପଡିଶା ସମସ୍ତଙ୍କ ଆଗରେ ଯାଇକି ଚୁଗୁଲି କରିବ ମୋ ବୋହୁ ରୋଷେଇ କରେନି, ଭଲ ରୋଷେଇ କରେନି, ଆମକୁ ଠିକ ଟାଇମରେ ଖାଇବାକୁ ଦିଏନି। ବୁଝିପାରିଲେ? ନଣନ୍ଦ ଯାଇକି ଚାରିଆଡେ ଚୁଗୁଲି କରିବ ମୋ ଭାଉଜ ଭଲ ରୋଷେଇ କରି ଜାଣେନି, ମୋ ଭାଉଜ ବା ଆମକୁ ଭଲରେ ଦେଖେନି, କେମିତି କେଜାଣି ଆମ ବାହାଘର ମୋ ଭାଉଜ କରିବ। ବୁଝିପାରିଲେ? ଯେତେ ବି ଯାହା କୁହନ୍ତୁ, କିନ୍ତୁ ତମ ସ୍ୱାମୀ କି କଣ କହିବି ଜାଣିଛ? ମୋ ଶାଶୁ ଆଜି ସକାଳୁ ସକାଳୁ ମୋ ଗାଲକୁ ଏତେ ଗେଲ କଲେ, ମୋ ମା ବି ମତେ ସେମିତି କରେନି ଗେଲ। ଆଉ ତୁମ ବାପା ମୋର ଏତେ କେୟାର ନିଅନ୍ତି, ମୋ ବାପା ବି ସେମିତି ମୋର କେୟାର ନିଅନ୍ତିନି। ଆଉ ତୁମ ଭଉଣୀ ମତେ ତା ଭଉଣୀକି ବି ସେତିକି ଭଲ ପାଉନଥିବ ଯେତିକି ମତେ ଭଲ ପାଏ ଭାଉଜକୁ। ବୁଝିପାରିଲେ? ସ୍ୱାମୀ କି ସବୁବେଳେ ହାତ ମୁଠାରେ ଯଦି ରଖିବା ପାଇଁ ଚାହୁଁଛ, ତାହେଲେ ତାଙ୍କ ପରିବାର ଲୋକକୁ ସବୁବେଳେ ଉଚ୍ଚ କୋଟିରେ ଉଠେଇକି ଟେକିକି କହିବ। ଦେଖିବେ ସ୍ୱାମୀ ବି ତୁମକୁ ମୁଣ୍ଡରେ ଧରିକି ବୁଲଉଥିବ ଦିନ ରାତି, ଯାହା ହଉ ଗୋଟିଏ ବୋଲି ସ୍ତ୍ରୀ ପାଇଛି ଯିଏକି ମୋ ପରିବାରକୁ ଏତେ ଭଲ ପାଏ, ଆମ ପରିବାର ଲୋକ ଏତେ ମୋ ସ୍ତ୍ରୀକୁ ଭଲ ପାଆନ୍ତି। ପଛରେ କଣ ହଉଛି ସ୍ୱାମୀ କାହିଁ ଜାଣିବ? ବୁଝିପାରିଲେ? ଭିଡିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ କେହି ଦେହକୁ ନେବେନି କି କେହି ମାଇଣ୍ଡ କରିବେନି, ଜଷ୍ଟ କମେଡି।